ମୁଁ ତମକୁ ଭଲ ପାଉନି। ହଁ, ଏଇଟା ଅଲଗା କଥା ଯେ ତମ ସହିତ କଥା ହେଇ କୁଆଡ଼େ ହଜିଯାଏ ଜଣା ହିଁ ପଡ଼େନି। କାହିଁକି କେଜାଣି ଲାଗେ ଯେମିତି ସମୟ ଏଇଠି ହିଁ ରହିଯାଆନ୍ତା। ତମ ସହିତ ସବୁ କଥାରେ ମୁଁ ଝଗଡ଼ା କରେ, ସବୁ କଥାରେ ଅଭିଯୋଗ କରେ, କାହିଁକି ମୋତେ ସମୟ ଦିଅନି। ଏକଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ମୁଁ ତମକୁ ଭଲ ପାଉନି। ମୋତେ ହସିବା ତମେ ଶିଖେଇଛ, କାନ୍ଦିବା ତମେ ଶିଖେଇଛ, ବଞ୍ଚିବା ବି ତମେ ଶିଖେଇଛ। କିଏ ମୁଁ କ'ଣ ମୁଁ, ମୋତେ ମୋ ନିଜ ପରିଚୟ ତମେ ହିଁ ଦେଇଛ। ଏକଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ହଁ, ମୁଁ ତମକୁ ଭଲ ପାଉନି। ଜାଣିଛି ତମକୁ ପଣତରେ ବାନ୍ଧିକି ରଖିବା ବହୁତ କଷ୍ଟ। ତମର ବହୁତ କିଛି ସ୍ୱପ୍ନ ଅଛି ଆକାଶକୁ ଛୁଇଁବାକୁ, କାରଣ ତମେ ହେଉଛ ଖୋଲା ଆକାଶର ପକ୍ଷୀ ଯାହାର କୌଣସି ସୀମା ହିଁ ନାହିଁ। ତମେ କେଉଁଠି ବି ରୁହନି, ନା ତମର କିଛି ଠିକଣା ଅଛି, କିନ୍ତୁ ଜାଣିନି କାହିଁକି ତମକୁ ବାନ୍ଧିକି ରଖିବାକୁ ବହୁତ ଇଚ୍ଛା ହୁଏ। ଏକଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ହଁ, ମୁଁ ତମକୁ ଭଲ ପାଉନି। ଏବେ ବି ମୁଁ କାନ୍ଦୁଛି ତମ ପାଇଁ, ଯେତେବେଳେ ମନେ ପଡ଼ିଯାଏ ତମେ ଓ ମୁଁ ଏକାଠି ବିତେଇଥିବା ସେ ସମୟ। ବାସ୍, ସେଦିନ ଥିଲା, ଆଉ ସେ ଦିନ ବି ଅଛି ଏବେ ମୋ ପାଖରେ। ସେ ସମୟ, ସେ କଥା, ସେ ହସ, ସେ ଅନୁଭୂତି, ଏବେ ସେସବୁ କଥା ଭାବି କଷ୍ଟ ପାଉଛି, ହେଲେ ମୁଁ ତମକୁ କିଛି ବି କହୁନି, କାରଣ ପ୍ରତିଶ୍ରୁତି ତମେ ମୋ ଠାରୁ ନେଇଥିଲ। ମୋ ସହିତ ମିଶ ନା, ମୋତେ ଭଲ ପାଏ ନା, କାରଣ ମୁଁ ହେଉଛି ଗୋଟେ ସ୍ୱାଧୀନ ପକ୍ଷୀ। ତୁ ମୋତେ କେବେ ଅପେକ୍ଷା କରିବୁନି, ଏକଥା ତମେ କହିଥିଲ। ତୁ ମୋତେ ହୃଦୟ ଦେନା, କି ତା ବଦଳରେ ମୁଁ କିଛି ବି ତୋତେ ଦେଇପାରିବିନି। ବାସ୍, ଖାଲି ରହିଯିବ ଲୁହ, ଯାହା ତୋତେ ସବୁବେଳେ ଦେବ କଷ୍ଟ। ତୁ ସିଏ ନୁହଁ ଯାହାକୁ ମୁଁ ଖୋଜୁଥିଲି। ମୋ ଆଶା, ମୋ ସ୍ୱପ୍ନ, ମୋ ଠିକଣା ତ ଅଲଗା କିଛି, ବାସ୍ ତୁ ହିଁ ନୁହଁ। ବାସ୍ ବାସ୍, ଏ ପ୍ରତିଶ୍ରୁତି ପାଇଁ ମୋ ଭଲ ପାଇବାକୁ ତମ ଆଗରେ ମୁଁ ପ୍ରକାଶ କରିପାରୁନି, ନିଜର ଇଚ୍ଛାକୁ ମୁଁ ତମ ଆଗରେ ଜାହିର କରିପାରୁନି। ହଁ, ଏଥିପାଇଁ ମୁଁ ସବୁବେଳେ କୁହେ ମୁଁ ତମକୁ ଭଲ ପାଉନି। ହଁ, ଏଥିପାଇଁ ମୁଁ ସବୁବେଳେ କୁହେ ମୁଁ ତମକୁ ଭଲ ପାଉନି।